ଏ ଘଟଣା ଆଜ୍ଞା ଦେଖୁଛନ୍ତି, ଏ ହେଉଛି ଗୁଜୁରାଟର ଗୋଟେ ହସ୍ପିଟାଲର ଘଟଣା। ବହୁତ ବର୍ଷ ପରେ ଜଣେ ମା ସନ୍ତାନ ହେବାର ସୁଯୋଗ ପାଇଲେ। ଏମିତି କ୍ରିଟିକାଲ ସେ ପରିସ୍ଥିତି ଥିଲା ଯେ ଡକ୍ଟର କହିଲେ, ଆମେ ମାଆକୁ ବଞ୍ଚାଇବୁ ନହେଲେ ଛୁଆକୁ ବଞ୍ଚାଇବୁ। ମାଆଟି କିଛି ନ ବୁଝି, କିଛି ନ ଭାବି କହିଲା, ମୋ ପିଲାଟିକୁ ବଞ୍ଚାନ୍ତୁ ସାର୍। ତେଣୁ ସେମାନେ ଡକ୍ଟରମାନେ କୌଣସି ଉପାୟ ନ ପାଇ ତାହା ହିଁ କଲେ। ସେଇ 10 ମିନିଟର ବ୍ୟବଧାନ ଭିତରେ ମାଆଟି କହିଲା, ମୋ ସନ୍ତାନଟିକୁ ମୋ ପାଖକୁ ଦିଅନ୍ତୁ। ତେଣୁ ସେ ସନ୍ତାନଟିକୁ ଏତେ ମନ ଭରି ଭଲ ପାଇଲା ଯେ ସେସବୁର ପରିସ୍ଥିତି ଦେଖି ଡକ୍ଟରମାନେ ବି ସ୍ତବ୍ଧ ହୋଇଗଲେ, ସେମାନେ ବି ଭାବବହୁଳ ହୋଇଗଲେ। ସେଥିପାଇଁ ବନ୍ଧୁ କୁହାଯାଇଛି, ମା ଠାରୁ ଦୁନିଆରେ ଆଉ ବଡ଼ କେହି ନାହିଁ। ସବୁଠାରୁ ଯଦି ବଡ଼ ସମ୍ପତ୍ତି କିଏ ଥାଏ, ସେ ହେଉଛି ମା।